ସର୍ବପୁରାତନ ହାଇସ୍କୁଲର ଛାତ୍ରଛାତ୍ରୀ ସ୍କୁଲକୁ ପ୍ରବେଶ ପ୍ରସ୍ଥାନ ସୁରକ୍ଷିତ ନୀଳଗିରିରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ ଯେଉଁ ହାଇସ୍କୁଲ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ପ୍ରଧାନ ଶିକ୍ଷକ ଭାବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଥିଲେ ଆଜି ସେହି ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ସ୍କୁଲ ମଧ୍ୟକୁ ପ୍ରବେଶ ପ୍ରସ୍ଥାନ ଅସୁରକ୍ଷିତ ହୋଇପଡ଼ୁଛି ବୋଲି ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ସର୍ବପୁରାତନ ତଥା 100 ବର୍ଷରୁ ଉର୍ଦ୍ଧ୍ୱ କୈଳାସ ଚନ୍ଦ୍ର ହାଇସ୍କୁଲ ତୃତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପାର୍ଶ୍ୱରେ ଅବସ୍ଥିତ ଏହି ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ରାଜ୍ୟ ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ପିଲାମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି ନୀଳଗିରି ସହର ମଧ୍ୟରେ ପ୍ରଶାସନ ପକ୍ଷରୁ ଭାରିଯାନ ଚଳାଚଳ ବନ୍ଦ କରିଥିବା ବେଳେ ସ୍କୁଲ ସମୟରେ ଭାରିଯାନ ଓ ଅମାନିଆ ବାଇକ୍ ଚଳାଚଳ କରୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରିବା ସହିତ ଅଭିଭାବକମାନେ ପିଲାଙ୍କ ସୁରକ୍ଷା ନେଇ ଚିନ୍ତିତ ରହୁଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଗୁରୁତ୍ୱ ଦେଇ ନୀଳଗିରି ପ୍ରଶାସନ ଓ ପୁଲିସ ବିଭାଗ ପକ୍ଷରୁ ସ୍କୁଲ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ଅମାନିଆ ବାଇକ୍ ଚାଳକଙ୍କୁ ଉକ୍ତ ସମୟରେ ସାବାଡ଼ କରିବା ପାଇଁ ପୁଲିସ କର୍ମଚାରୀ ନିୟୋଜିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ବରିଷ୍ଠ ନାଗରିକ ସମାଜସେବୀଙ୍କ ସହିତ ବହୁ ସାମାଜିକ ସଂଗଠନ ପ୍ରଶାସନ ନିକଟରେ ଦାବି କରିଛନ୍ତି ଏ ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର ଉପଜିଲ୍ଲାପାଳ ଏସ୍ଡିପିଓ ପୁଲିସ ଆଇଏସ୍ସିଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଛାତ୍ରଛାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ପୁଲିସ କର୍ମଚାରୀ ମୃତ୍ୟୁ କରିବା ଦାବି କରିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ପଦକ୍ଷେପ ଗ୍ରହଣ କରା ନ ଗଲେ ଆଗାମୀ ଦିନରେ ନିଜର ପିଲାମାନଙ୍କୁ ନେଇ ରାଜରାସ୍ତା ଧାରଣ ଦେବାକୁ ଚେତାବନୀ ଦେଇଛନ୍ତି ଅଭିଭାବକମାନେ।